ପିଲାମାନେ ଶୁଭ ସକାଳ। କେମିତି ଅଛ? ଖାଇଛ? ସମସ୍ତେ ଖାଇଛ? ଆଜି ତାହେଲେ ଆମେ ଗୀତ ଗାଇବା ହେଲା। ଯୋଉ ଆଙ୍ଗୁଳିର ନାମ ଗୀତ ଆକାରରେ ଜାଣିବା ହେଲା। ଆଙ୍ଗୁଳିର ଗୀତ ଆରମ୍ଭ କରିବା। ବୁଢ଼ା ଆଙ୍ଗୁଳି କାଇଁ, ବୁଢ଼ା ଆଙ୍ଗୁଳି କାଇଁ, ବୁଢ଼ା ଆଙ୍ଗୁଳି କାଇଁ, ବୁଢ଼ା ଆଙ୍ଗୁଳି କାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ। ନମସ୍କାର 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 ନମସ୍କାର। ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ନାଚ କଲ, ତୁମେ ନାଚ କଲ, ତୁମେ ନାଚ କଲ, ତୁମେ ନାଚ କଲ, ଆମେ ନାଚ କଲୁ, ଆମେ ନାଚ କଲୁ, ଆମେ ନାଚ କଲୁ, ଆମେ ନାଚ କଲୁ। ଧନ୍ୟବାଦ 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 ଧନ୍ୟବାଦ। ବେଶୀ ଆଙ୍ଗୁଳି କାଇଁ, ବେଶୀ ଆଙ୍ଗୁଳି କାଇଁ, ବେଶୀ ଆଙ୍ଗୁଳି କାଇଁ, ବେଶୀ ଆଙ୍ଗୁଳି କାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ। ନମସ୍କାର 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 ନମସ୍କାର। ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ନାଚ କଲ, ତୁମେ ନାଚ କଲ, ତୁମେ ନାଚ କଲ, ତୁମେ ନାଚ କଲ, ଆମେ ନାଚ କଲୁ, ଆମେ ନାଚ କଲୁ, ଆମେ ନାଚ କଲୁ, ଆମେ ନାଚ କଲୁ। ଧନ୍ୟବାଦ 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 ଧନ୍ୟବାଦ। माझी आंघोळी काई, माझी आंघोळी काई, माझी आंघोळी काई, माझी आंघोळी काई, एई ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ଏଇ ମୁଁ ଆସିଲି ଧାଇଁ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ, ତୁମେ ଆସିଲ ଭଲ କଲ, ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ, ତୁମେ ଟିକେ ନାଚ କଲ।